ଏ ବୋଉ ଏଠି କ'ଣ କରୁଛୁ କିରେ? ଗଛର ପାଣି ଦଉଛି ବା। ସବୁ କି ଗଛ ହେଇଛି? ଏଇଟା କଲରା, ଲଙ୍କା ଗଛ, ଶାଗ ସବୁ ପଡିଛି ଆଉ। ଆଉ ଉତ୍ତମ ମହାନ୍ତିର ଦେହ ଖରାପ ଦେଖିଛୁ? ହଁ ପରା ଆମେ ନ୍ୟୁଜ୍ ଦେଖିନି, ଦେହ ଖରାପ ଆଉ ସେତେବେଳେ ସେ ହିରୋ ଏତେ ବଢିଆ ହିରୋ ଥିଲେ। ତ ଫେଭରେଟ ହିରୋ ଥିଲା ତ ସେ ପାଇଁ ତତେ ଆସି କହିଲି। ହଁ ପରା ହେଲେ ବାବା ଆଖଣ୍ଡଳମଣିଙ୍କ ଦୟାରୁ ମା ଚଉଷଠି ଯୋଗିନୀ ମାଙ୍କ ଦୟାରୁ ତାଙ୍କ ଦେହ ଭଲ ହେଇଯାଉ ଆଉ କ'ଣ ପ୍ରାର୍ଥନା କରୁଛି ଆଉ ମାଙ୍କ ପାଖରେ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛି ଉତ୍ତମ ଦେହ ଭଲ ହେଇଯାଉ। ଭଲ ହିରୋ ଥିଲେ, ସେଇଭଳିଆ ହିରୋ କ'ଣ ଆଉ ମିଳିବେ? ହଁ ସେ ଯୋଉ ତାଙ୍କର ଯୋଉ ଗୀତ ଗୋଟେ ଥିଲା ଆଉ ନାଲି ସାର୍ଟ ଧଳା ପ୍ୟାଣ୍ଟ ପିନ୍ଧିକି ସେ ଯୋଉ ଗୀତ ଗୋଟେ କୋଉ ଗୀତ? ସେ ଗୋଟେ ଗୀତ ଥିଲା ମନେ ପଡୁଛି କ'ଣ? ଏଟା ମିଛି ମିଛିକା ଫ୍ୟାନ୍ ଟା ଆଉ ଗୀତ ନାଇଁ ମନେ ରେ ପଡୁନି। ଗୋଟେ ତ ଶ୍ରୁତି ଏକ ରୂପା ଜହ୍ନ। ହଁ ଆଉ ସେଟା ଗୋଟେ କ'ଣ ଏଇଟା ରହିଥା ମନେ ହଉ ଛାଡେ ଗୀତ ଛାଡେ, ତାଙ୍କ ଗୋଟେ ଭଲ 3ଟା ଫିଲ୍ମ ନାଁ କହିଲୁ ତୋ ଯଦି ସେ ଏତେ ଫେଭରେଟ, ଗୋଟେ 3ଟା ଫିଲ୍ମ ନାଁ କହିଲୁ ଉତ୍ତମ ମହାନ୍ତିର। ଫିଲ୍ମ ତ ଦଣ୍ଡା ବାଳୁଙ୍ଗା ଆଉ ହାକିମ ବାବୁ ହେଲା, ଏ ଯୋଉ ସ୍ମୃତି ଏକ ରୂପା ଜହ୍ନ ସେ ଫିଲ୍ମ, କେତେ ଫିଲ୍ମ ଉତ୍ତମ ମହାନ୍ତିର, କେତେ ଫିଲ୍ମ ଆମେ ସବୁ ଦେଖିଛୁ ସେତେବେଳେ। ଆଉ ସିଏ ଫିଲ୍ମ ସେତେବେଳେ ଯୋଉ ଫିଲ୍ମ ଆଉ ଏଇନେ ଯାହା ହଉ ବହୁତ ଭଲ ହିରୋ ସିଏ। ଆଉ ସେଇଭଳିଆ ହିରୋ ଆଉ କ'ଣ ମିଳିବ? ଠାକୁରଙ୍କ ପାଖରେ ପ୍ରାର୍ଥନା କର, ସେ ରାଣ୍ଡ ଠିକ ହେଇଯିବ। ଭଲ ହେଇଯାଉ ତାଙ୍କ ଦେହ।